ସାଙ୍ଗମାନେ, ଆଜି ଆପଣମାନେ ଦେଖିବା ପାଇଁ ଯାଉଛନ୍ତି ସ୍ପେଶିଆଲ ଦେଶୀ ରେସିପି। ଆମର ଦେଶୀ ଚୁନା ମାଛ ଭଜା ସହିତ ଆଜି ପଖାଳ ଭାତଟେ ଉଡ଼ିବ, ପୁରା ଦମଦାର ଖାଇବା ପୁରା ହବ। ତ ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ଲାଗିକି ରୁହନ୍ତୁ। ମୁଁ ଦେଖନ୍ତୁ, ଏତିକି ଚୁନା ମାଛ ଧରିକି ଆଣିଛି ବଂଶୀ ଖାଡ଼ି ପକେଇକି। ଯେତିକି ବି ଦେଖୁଛନ୍ତି, ସେତିକି ମାଛ। ଇଏ ବାସ୍ନାଟା କାଫି ବଢ଼ିଆ ଆସିଲାଣି। ମାଛ। ମାଛଟା ପକେଇବା, ରେଡ଼ି, ଢାଳି ଦିଅ। ଆରେ ବାଃ, ଛୁଙ୍କ ହେଇଗଲା ରେ। ଦେଖନ୍ତୁ, ଯେତିକି ତେଲ ଦେଇନ କି, ମାଛଟା ପୁରା ଛାଣି ହେଇଯିବ ଯାହା ଲାଗୁଛି। ତେଲ ଟିକେ ଆଣିছে, ତେଲ ନ ପଡ଼ିଲେ ବାଗ ଲାଗିବ। ହଁ, ଓ କ୍ଲାସ୍ ଆଇଟମଟାରେ ଦେଖନ୍ତୁ କେମିତି ଦେଖାଯାଉଛି ଆଇଟମଟା। ଖାଲି ଦେଖନ୍ତୁ ଲୋଭଣୀୟ ଆଇଟମଟା। ପଖାଳ ସହିତ କ'ଣ କେମିତି ଉଡ଼ିବ, ଖାଲି ଦେଖିବେ ଆପଣମାନେ ଆଗକୁ। ପାଟିରୁ ନାଳ ଆସିଗଲା। ଆଉ କେଉଁମାନଙ୍କର ଟିକେ ପାଟିରୁ ନାଳ ଆସିଲାଣି ଦେଖିକି ଭଜାଟା, ଆପଣମାନେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଶୀ ଚୁନା ମାଛ ସୋରିଷ ଦିଆ ଭଜା ସହିତ ପଖାଳ ଭାତ, ବାସି ପଖାଳ।